ଆମେ ମରଡ଼ା ବ୍ଲକ ଉପରେ ତାଲା ବନ୍ଦ କରିଥିଲୁ ଏଥିପାଇଁ ଯେଉଁ ଆମର 2018-19 ମସିହାରେ ଯେଉଁ କାମ ଏମ୍ଜିଏନ୍ଆର୍ଜିଏସ୍ କାମ ଥିଲା ସେ କାମଟି ସମ୍ପୂର୍ଣ୍ଣ ଭାବରେ ଟୋଟାଲି କାମ କରିନଥିଲେ। କାମ ନ କରିକି ସେମାନେ ଗତ ମାର୍ଚ୍ଚ ଏପ୍ରିଲ ମାସରେ 75,000 ଟଙ୍କା ଲେବର ପଇସା ଉଠାଇ ନେଇଥିଲେ। ଯେତେବେଳେ ଯୁବ ସମାଜ ଆମର ସେ କାର୍ଯ୍ୟ ଉପରେ ତଦାରଖ କଲେ ଦେଖିଲେ ଯେ 2018-19 ମସିହାର କାମ ବର୍ତ୍ତମାନ କ'ଣ ପାଇଁ କରୁଛନ୍ତି, ତଦାରଖ କରିସାରିଲା ପରେ ଦେଖିଲା ବେଳକୁ ସେମାନେ ଗତ ମାର୍ଚ୍ଚ ଏପ୍ରିଲ ମାସରେ ଯେଉଁ ପଇସା ଉଠାଇଥିଲେ କିନ୍ତୁ ଏଇ ଜୁଲାଇ ମାସରେ ସେମାନେ କାମ ଆରମ୍ଭ କଲେ ଏବଂ ଯେଉଁ କାମଟାକି ଆରମ୍ଭ କଲେ ଲେବରମାନଙ୍କୁ କାମ ନ ଦେଇକି ଜେସିବି ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ କାମକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରୁଛନ୍ତି। ତ ଏବେ ଆପଣଙ୍କ ଦାବି କ'ଣ ରହିବ? ଆମର ଦାବି ଏହା ରହୁଛି ଯେ ଆମର ଲେବର ଶ୍ରେଣୀର ଲୋକମାନେ ଆମର ଗଡ଼ିଗାଁ ପଞ୍ଚାୟତର ସମସ୍ତେ କାର୍ଯ୍ୟ ପାଇବା ଦରକାର ଏବଂ ତା ସହିତ ଆମର ଯେଉଁ ଜେଇ ଜିଆର୍ଏସ୍ ପିଓ ଆଉ ଜିଏସ୍ ସେମାନେ ସସ୍ପେଣ୍ଡ ହେବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆମର ଦାବି ରହୁଛି। ସରପଞ୍ଚ ଆଜି ଭିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ? ଆଜି ଭିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ଆମର ଜେଇ ପିଓ ସରପଞ୍ଚ ଆଉ ଜିଏସ୍ଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ 7 ଦିନ ଭିତରେ। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ଗଡ଼ିଗାଁ ପଞ୍ଚାୟତରେ ମନରେଗା ଓ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ମୋରଡ଼ା ବ୍ଲକରେ ତାଲାବନ୍ଦ ଆନ୍ଦୋଳନ କରିଥିଲେ ଗଡ଼ିଗାଁ ପଞ୍ଚାୟତର ଗ୍ରାମବାସୀ। ସେମାନଙ୍କର ଅଭିଯୋଗ ଅନୁଯାୟୀ ବିଭିନ୍ନ କାର୍ଯ୍ୟରେ ଅଳ୍ପ ଅନୁଦାନ ଖର୍ଚ୍ଚ କରି ଅଧିକ ଅନୁଦାନ ଟଙ୍କା ଉଠାଯାଉଛି। ଏଥିସହିତ ମନରେଗା ପ୍ରକଳ୍ପରେ ଶ୍ରମିକମାନଙ୍କୁ ନିୟୋଜିତ ନ କରି ମେସିନ୍ ସାହାଯ୍ୟରେ କାମ କରାଯାଉଛି, ଯାହା ଏହି ନୀତି ନିୟମକୁ ଉଲ୍ଲଂଘନ କରୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗଡ଼ିଗାଁ ଗ୍ରାମ ପଞ୍ଚାୟତରେ ହୋଇଥିବା ଏ ତ ଦୁର୍ନୀତି କୁହାଯିବନି, ଏଇଟା ହେଉଛି ସାରା ଓଡ଼ିଶାରେ ମହାଦୁର୍ନୀତି। ଏହି ମହାଦୁର୍ନୀତିକୁ ଗତ ବର୍ଷରୁ କରି ଆମେ ବାରମ୍ବାର ଇଲିଗେସନ୍ କଲା ପରେ ବି ଉପରୋକ୍ତ ଅଫିସରମାନେ ସେ ଦୁର୍ନୀତିକୁ ବାଟ ମାଳନ କରୁଛନ୍ତି, ବାଟ ଏପଟେ ସେପଟେ ବୁଲେଇ ଦେଉଛନ୍ତି, ଯାହାଫଳରେ ସେମାନେ ଆମର କୌଣସି ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ନିଆ ହୋଇପାରୁନି। ତେଣୁ ସେହି ଉପରୋକ୍ତ ଅଫିସରମାନଙ୍କୁ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଗାମୀ ଦିନରେ ଆମେ ଭିଜିଲାନ୍ସ ତଦନ୍ତ ପାଇଁ କୋର୍ଟର ଦ୍ୱାରସ୍ଥ। ତେବେ ଏହି ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୂର୍ବରୁ ମୁରୁଡ଼ା ବ୍ଲକ ବିଡିଓଙ୍କୁ ଗଡ଼ିଗାଁ ପଞ୍ଚାୟତବାସୀମାନେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଆଜି ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଓ ବିଡିଓ ପହଞ୍ଚି 7 ଦିନ ମଧ୍ୟରେ ଏହି ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଲୋକଙ୍କୁ ବୁଝାଇବା ପରେ ଲୋକମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଦୁର୍ନୀତି ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ମୁରୁଡ଼ା ବିଡିଓ। ମୁଖ୍ୟମନ୍ତ୍ରୀଙ୍କର 81 ଲକ୍ଷ ରୁପିଜ୍ ଆମେ ଏମ୍ଜିଏନ୍ଆର୍ଜି ଲୋକଙ୍କୁ ପଇସା ଦେଇସାରିଲୁଣି। ଏଇ ଭିତରେ ଆପଣଙ୍କ ଅଭିଯୋଗ ବାଦେ କେତେ କାମ ହେଲାଣି? 60-70 ଲୋକଙ୍କଠୁ ଅଧିକ ଆମେ ଲୋକଙ୍କୁ ୱିଡୋ ପେନ୍ସନ୍ ମଧୁବାବୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।